ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କେନ୍ଦୁଝର ତୋରାଣୀ ପୋଖରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟର ନାମ ଗୋପପୁରର ଶ୍ମଶାନ ଗୃହ ନିର୍ମାଣ। କାର୍ଯ୍ୟନିର୍ବାହୀଙ୍କ ଅଧିକାରୀ କିଏ ଜଣା ନାହିଁ। ବ୍ୟୟ ଅଟକଳ ହେଉଛି 3 ଲକ୍ଷ ଟଙ୍କା। 1400 କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନ, ମାନେ କେନ୍ଦ୍ରୀୟ ଟଙ୍କା। ଆଉ ଆର୍ଥିକ ବର୍ଷ 2019 ଆଉ 2020କୁ ଶ୍ମଶାନ ଘରର ଏଇଠି ଦେଖାଯାଉଛି। ଏ ଜିନିଷଟାକୁ 1000 ଲୋକ ଅଛନ୍ତି ଦେଖୁଛନ୍ତି, କେହି କହିବେନି। ଶ୍ମଶାନ ଘର ଆପଣଙ୍କୁ ଏଠି କୌଣସି ଦେଖାଯାଉଛି? ଭଙ୍ଗା ଇଟା ଏଇ ପାଖରେ ଆଉ କ'ଣ କ'ଣ ଅଛି ଟିକେ ଦେଖନ୍ତୁ। ଏଠି ଭଙ୍ଗା ଇଟା ଦୁଇଟା ଅଛି, ଗାତ ବି ଖୁମ୍ବ ପାଇଁ ଖୋଳା ହେଇଛି, କିଛି କାମ ନାହିଁ। ବାଲି ଦୁଇଟା ପଡ଼ିଛି, ଏଠି ଗାତଟା ଖୋଳା ହେଇଛି। ଆଉ କ'ଣଟା ଏତିକିରେ ସେମାନେ 3 ଲକ୍ଷ ଟଙ୍କା